ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଯେଉଁ ରହିଛି ଆପଣଙ୍କର କାଷ୍ଟ ଇନକମ୍ ରେସିଡେନ୍ସ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ ସେ ବିଷୟରେ ଜଣାଇବି। ଅନଲାଇନ୍ ମାଧ୍ୟମରେ କାଷ୍ଟ ଇନକମ୍ ରେସିଡେନ୍ସ ବା EWS ଏଇଭଳି ଯେଉଁ ସାର୍ଟିଫିକେଟ୍ ରହିଛି ତାକୁ ଆପ୍ଲାଏ କରିବା ବହୁତ ସହଜ। ତ ଦେଖିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ନୂଆ ଅପଡ଼େଟ୍ ସବୁ ପାଇପାରିବେ। ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୁଗଲ୍ର ହୋମ୍ ପେଜ୍ରେ ଯାଇ ପ୍ରଥମେ ଡିଷ୍ଟ୍ରିକ୍ଟ ଏଣ୍ଟର କରନ୍ତୁ। ଡିଷ୍ଟ୍ରିକ୍ଟ ଏଣ୍ଟର କଲା ପରେ ଯେଉଁ ହୋମ୍ ପେଜ୍ଟା ଆସିବ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଯେଉଁ ରହିଛି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ଏଠି ଆପଣଙ୍କୁ ଆଇଡି ଆଉ ପାସୱାର୍ଡ଼ ତାପରେ କ୍ୟାପଚା ମାଗୁଛି। ଦେଇଛି ଏଠି ଯେ ଆପଣଙ୍କ ପାଖରେ ଯଦି ଆକାଉଣ୍ଟ ନାହିଁ ତ ଆପଣ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ତ ଏଥିରେ ଆକାଉଣ୍ଟ କ୍ରିଏଟ୍ କରିବା ବି ବହୁତ ସହଜ। ମୁଁ ଦେଖାଇ ଦେଉଛି ଆପଣଙ୍କୁ କେମିତି କ୍ରିଏଟ୍ କରାଯାଏ। ଏଠି ରହିଛି ଆପଣଙ୍କର ନାଁ ଏଣ୍ଟର କରନ୍ତୁ, ଇମେଲ୍ ଆଇଡି, ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଗୋଟେ କ୍ରିଏଟ୍ ଦିଅନ୍ତୁ। ଦେଲା ପରେ ଏଠି ଆପଣଙ୍କର ଷ୍ଟେଟ୍ ଯେଉଁ ରହିଛି ଓଡ଼ିଶା ତାକୁ ସିଲେକ୍ଟ କରନ୍ତୁ। କରିସାରିଲା ପରେ ଏଠି ଆପଣ କ୍ୟାପଚା ଦେଇ ସବମିଟ୍ କରି ଆକାଉଣ୍ଟ ଓପନ୍ କରିପାରିବେ। ତ ଚାଲନ୍ତୁ ମୁଁ ଏଇଟାକୁ ଲଗ୍ଇନ୍ କରି ଦେଖାଉଛି। ମୋର ଅଲରେଡ଼ି ଆକାଉଣ୍ଟ ଅଛି, ତେଣୁ ମୁଁ ଲଗ୍ଇନ୍ କରି ଦେଖାଉଛି। ଏବେ ମୋର ଲଗ୍ଇନ୍ ହେଇସାରିଛି ଏବଂ ଲଗ୍ଇନ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ଆପ୍ଲାଏ କରିବେ। ଏଇଟା ହେଉଛି ତା'ର ମେନୁ ଅଛି। ମେନୁ ଉପରେ କ୍ଲିକ୍ ନକରି ଯେଉଁ ଆପ୍ଲାଏ ଫର୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଫର୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ଆପଣଙ୍କର ଏଇଠି ସବୁ ପ୍ରକାର ସର୍ଭିସ୍ ରହିଛି, ଯେମିତିକି ଏସ୍ୟୁଏନ୍ସ ଅଫ୍ OBC ସାର୍ଟିଫିକେଟ୍ ଠାରୁ ଆରମ୍ଭ କରିକି ଯେକୌଣସି ଜିନିଷ ଆପଣଙ୍କର ଦରକାର ଏଇଠି ଆଭେଲେବୁଲ୍ ଆପଣ ପାଇଯିବେ। ତ ଇସ୍ୟୁ ଅଫ୍ ଡୁପ୍ଲିକେଟ୍ ମାର୍କସିଟ୍, ଯଦି +2ର ମାର୍କସିଟ୍ ଡୁପ୍ଲିକେଟ୍ ଚାହୁଁଛନ୍ତି ତାହେଲେ ଆପଣ ଆପ୍ଲାଏ ବି କରିପାରିବେ। ରିନ୍ୟୁଆଲ୍ ଅଫ୍ କଣ୍ଟ୍ରାକ୍ଟର ଲାଇସେନ୍ସ, ବିଭିନ୍ନ ପ୍ରକାର ଜିନିଷ ରହିଛି। ତାପରେ 3 ନମ୍ବରରେ ରହିଛି ଆପଣଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାର ରହିଛି ଦେଖନ୍ତୁ। ଏବଂ 4 ନମ୍ବର ପେଜ୍ରେ ଯେଉଁ ରହିଛି ଆପଣଙ୍କର ଏଇଠି ଦେଖିପାରୁଥିବେ ଇନକମ୍ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ରହିଛି। ତ ମୁଁ ଆପଣଙ୍କୁ ପ୍ରଥମେ ଇନକମ୍ ସାର୍ଟିଫିକେଟ୍ ବି କହିଦେବି। ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାର ଲାଇସେନ୍ସ ବି ଏଠି ରହିଛି, ତାକୁ ରିନ୍ୟୁ କରିପାରିବେ। ଆଉ ସାର୍ଟିଫିକେଟ୍ ଯେତେବେଳେ ଆପଣ ଆପ୍ଲାଏ କରିବେ ଆପଣଙ୍କର ଯେଉଁ ରହିଛି OBC ସାର୍ଟିଫିକେଟ୍ ପାଇଁ ଏଇଠି ରହିଛି। ତାପରେ ଆପଣଙ୍କର SC STଙ୍କ ପାଇଁ ଅଲଗା ସାର୍ଟିଫିକେଟ୍ ରହିଛି। ବହୁତ ଗୁଡ଼ିଏ ସର୍ଭିସ୍ ଅଛି। STଙ୍କ ପାଇଁ ଅଛି ସାର୍ଟିଫିକେଟ୍, SCBC ସାର୍ଟିଫିକେଟ୍। ତ ଏହିପରି ଭାବରେ ରହିଛି। ତ ମୁଁ ଆଜି ଆପଣମାନଙ୍କୁ ଯେଉଁ ଇନକମ୍ ସାର୍ଟିଫିକେଟ୍ଟା ରହିଛି, ଇନକମ୍ ସାର୍ଟିଫିକେଟ୍ ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। ଇନକମ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ତାର ଯେଉଁ ନେକ୍ସଟ ପେଜ୍ ଅଛି ଖୋଲିକି ଆସିବ। ଖୋଲିକି ଆସିଲା ପରେ ସବୁଠାରୁ ବଡ଼ ଜିନିଷ ହେଉଛି ଏଇଠି ଆପଣ ଦେଖିବେ ଯେ ସେ କ'ଣ ବୋଲି ଆପଣ ତାଙ୍କୁ ମେନସନ୍ କରିସାରିଲା ପରେ ଆପଣଙ୍କର ଜେଣ୍ଡର ପ୍ଲସ୍ ମେରିଟାଲ୍ ଷ୍ଟାଟସ୍ ଦୁଇଟାଙ୍କ ଆପଣଙ୍କୁ ଫିଲ୍ଅପ୍ କରିବେ। ତ ଏଠାରେ ନାଁ ଯେଉଁ ରହିଛି ଆପଣଙ୍କର ଫିଲ୍ଅପ୍ କରନ୍ତୁ। ଫଟୋର ସାଇଜ୍ 20ରୁ 250 KB ଭିତରେ ହେବା ଦରକାର। ତାଠାରୁ କମ୍ କିମ୍ବା ଅଧିକ ହେଲେ ହେବ ନାହିଁ। ସେଠି ଆପଣ ତାପରେ ଏଜ୍କୁ ଏଣ୍ଟର କରନ୍ତୁ। ତାପରେ ଆଧାର ନମ୍ବର ଦିଅନ୍ତୁ, ବାପା ନାଁ ନିଅନ୍ତୁ, ମା ନାଁ ଦିଅନ୍ତୁ, ମୋବାଇଲ୍ ନମ୍ବର। ଏଠି ଇମେଲ୍ ଆଇଡ଼ି ମ୍ୟାଣ୍ଡେଟୋରି ନୁହେଁ, କିନ୍ତୁ ଇମେଲ୍ ଆଇଡ଼ି ଦେଲେ ଆପଣଙ୍କର କ'ଣ ବେନିଫିଟ୍ ରହିବ, ଯଦି ଏଟା ଇସ୍ୟୁ ହେଇଗଲା ତା ସିଧାସଳଖ ଆପଣଙ୍କର PDF ଫାଇଲ୍ ଆପଣଙ୍କର ଇମେଲ୍ ଆଇଡ଼ି କି ପଳେଇବ। ତେଣୁ ଏଠି ଦିଅନ୍ତୁ। ଦେଲା ପରେ ଆପଣଙ୍କର ଜିଲ୍ଲା, ଗାଁ ନାଁ, ତହସିଲ, RI ଏସବୁ ଏଣ୍ଟର କରନ୍ତୁ। କରିସାରିଲା ପରେ ଆପଣଙ୍କର ଯଦି ବି ଗାଁ ନାଁ ଏଠାରେ ଶୋ ନ କରୁଛି ତାହେଲେ ଆପଣ ଏଠି କ୍ଲିକ୍ ହିୟର୍ କରିଦେଲେ ଆପଣଙ୍କୁ ଏଠି ଭିଲେଜ୍ ନେମ୍ ଶୋ କରିବେ। ତ ଭିଲେଜ୍ ନେମ୍ ଏଣ୍ଟର କରନ୍ତୁ। ପୋଲିସ୍ ଷ୍ଟେସନର ନାଁ ଦିଅନ୍ତୁ, ପୋଷ୍ଟ ଅଫିସର ନାଁ ଦିଅନ୍ତୁ, ପିନ୍ ଦିଅନ୍ତୁ। ପିନ୍ ଦେଇସାରିଲା ପରେ ଏଠି ଆପଣ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯାହା ଅଛି ପ୍ରେଜେଣ୍ଟ ଆଡ୍ରେସ୍
ତା ଏଠିକି ପଳେଇ ଆସିବ। ଅଦରୱାଇଜ୍ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ କିଛି ପରମାନେଣ୍ଟ ଆଡ୍ରେସ୍ ଅଲଗା କିଛି ଥାଏ ତାହେଲେ ଏଠାରେ ନୋ କରନ୍ତୁ। ନୋ କରି ଏହାକୁ ଫିଲ୍ଅପ୍ କରନ୍ତୁ। କରିସାରିଲା ପରେ ଆପ୍ଲିକାଣ୍ଟ ଯିଏ ନିଜେ ସିଏ ତ ଆପ୍ଲାଏ କରୁଛି, ତେଣୁ ଏଠାରେ ନୋ କରନ୍ତୁ। ପର୍ପୋଜ୍ କେଉଁ ପର୍ପୋଜ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ତାକୁ ଏଣ୍ଟର କରିସାରନ୍ତୁ। ଏଣ୍ଟର କରିସାରିଲା ପରେ ଆପଣଙ୍କର ଯେଉଁ ରହିଛି ଗ୍ରୋସ୍ ଏଗ୍ରିକଲଚର୍ କେତେ ଆପଣ ବର୍ଷରେ ରୋଜଗାର କରୁଛନ୍ତି, ଆଉ ଆପଣଙ୍କର ସାଲେରୀ ୱେଜେସ୍ କେତେ ରହୁଛି, ବା ଟ୍ରେଡ୍ ବିଜନେସ୍ କେତେ ରହୁଛି, ଅଦର୍ ସୋର୍ସ କିଛି ଅଛି କି ଇନକମ୍ର, ତ ଟୋଟାଲ୍ ଦେଲା ପରେ ଏଠି ଅଟୋମେଟିକାଲି ବାହାରି ଆସିବ। ମନେ କରନ୍ତୁ 1000 ଅଛି, 1000 ଅଛି, ଏଠାରେ 0, ଏଠାରେ 9000, ତ ଆପଣଙ୍କର ଟୋଟାଲ୍ 11000 ହେଇଗଲା। ଏଠାରେ ଅଟୋମେଟିକ୍ ଶୋ କରିବ, ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। କରିସାରିଲା ପରେ ଆପଣ ପ୍ଲେସ୍ ଦିଅନ୍ତୁ, ଏଗ୍ରି ଉପରେ କ୍ଲିକ୍ କରି କ୍ୟାପ୍ଚା ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରି ସବମିଟ୍ କରନ୍ତୁ ଏବଂ ନେକ୍ସଟ ପେଜ୍ ଯେଉଁ ରହିଛି ଆପଣଙ୍କର ସେଠାରେ ଆପଣ ଯେଉଁ ଜରୁରୀ ଡକୁମେଣ୍ଟ ଅଛି ଯେମିତିକି ଆପଣଙ୍କର ଆଧାର କାର୍ଡ଼ କିମ୍ବା ବିଜନେସ୍ର କିଛି ପ୍ରୁଫ୍ ନହେଲେ ଚାଷର କିଛି ପ୍ରୁଫ୍ ଆପଣ ସବମିଟ୍ କରି ଆପ୍ଲିକେସନ୍ଟିକୁ ସବମିଟ୍ କରନ୍ତୁ। ଆପ୍ଲିକେସନ୍ଟା ସବମିଟ୍ କରିବାକୁ ହେଲେ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ କୌଣସି ଲାଇନ୍ରେ ବି ଛିଡ଼ା ହେବାକୁ ନାହିଁ। ଆପଣ ଫିଲ୍ଅପ୍ କରି ସବମିଟ୍ କରିଦେଲା ପରେ ଅଟୋମେଟିକାଲି ସେମାନେ ୱିଦିନ୍ 7 days ଭିତରେ, ନଚେତ୍ ଆପଣଙ୍କୁ ସେଠାରେ ଶୋ କରିବେ ଯେ ଆପଣ କେତେ ଦିନ ୱେଟ୍ କରିପାରିବେ ସେ ଜିନିଷ ପାଇଁ, ତ ସେଇଟା ଶୋ କରିବ। କଲେ ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିବା ପାଇଁ ସେମ୍ ଜିନିଷ ଆପଣ ସେ ମେନୁ ପେଜ୍ ଉପରେ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକାଣ୍ଟ ଯାଇ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଡେଟ୍ ସିଲେକ୍ଟ କରନ୍ତୁ, କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ଆପଣ ଦେଖିବାକୁ ଚାହୁଁଛନ୍ତି ଏବଂ ଗେଟ୍ ଡାଟା ବ୍ୟାକ୍ କରନ୍ତୁ। କରିସାରିଲା ପରେ ଆପଣଙ୍କର ସବୁ ଜିନିଷ ଏଠାରେ ପଳେଇ ଆସିବ। ପଳେଇ ଆସିଲେ ଆପଣ ଆରାମସେ ତାକୁ ଡାଉନଲୋଡ଼୍ କରିପାରିବେ। ତ ତେଣୁ ବହୁତ ସହଜ ଏଠାରେ ଆପ୍ଲାଏ କରିବା, ଆବେଦନ କରିବା। ଯଦି ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି ତ କଣ୍ଟାକ୍ଟ ଅସ୍ ଯେଉଁ ଲେଖିଛି ଏଠି କଣ୍ଟାକ୍ଟ ଅସ୍ରେ ଆପଣ କ୍ଲିକ୍ କରିପାରିବେ। ତା ସହ ଯଦି ଚାହୁଁଛନ୍ତି ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେଉଛି, ଆପଣ ଆବେଦନ କରିପାରୁନାହାନ୍ତି, ତାହେଲେ ଆପଣ ମୋ ତଳେ ଦିଆଯାଇଥିବା ଯେଉଁ ମେଲ୍ ଆଇ ଡ଼ି ଦେଇଛି noname7752@gmail.comରେ ଯାଇ ମୋତେ କଣ୍ଟାକ୍ଟ କଲେ ମୁଁ ବି ଆପଣଙ୍କର ଆବେଦନ କରିଦେବି। ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ଆଉ ଲାଇକ୍ ବି ଦିଅନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।